ଗୋଟେ ଗାଁରେ ଜଣେ ଗରିବ ଶ୍ରେଣୀର ଲୋକ ରହୁଥିଲା। ସେ ପାହାଡ଼ରେ ଯାଇକି ପଥର ଫଟେଇବା କାମ କରୁଥିଲା। ସେଥିରୁ ଯାହା ରୋଜଗାର ହୁଏ, ପରିବାର ଚଳେଇବା କଷ୍ଟକର। ଦିନେ କାମରୁ ଆସିଲା ପରେ କ'ଣ ଦିଟା ଖାଇଦେଇ ଖଟଟା ପକେଇକି ଶୋଇଗଲା। କିଛି ସମୟ ପରେ ସ୍ୱପ୍ନ ଦେଖିବା ଆରମ୍ଭ କଲା। ଦେଖିଲା ଯେ ଜଣେ ଲୋକ ପଛରେ ହଜାର ହଜାର ଲୋକ ଚାଲିଛନ୍ତି। ସେ ଲୋକଟିର ନାଁରେ ଜିନ୍ଦାବାଦ ଜିନ୍ଦାବାଦ ନାରା ପକାଉଛନ୍ତି। ସ୍ୱପ୍ନ ଦେଖୁଥିବା ଲୋକଟି ଭାବିଲା କି ସେ କେତେ ବଡ଼ ଲୋକ ହେଇଥିବ, କେତେ ଶକ୍ତିଶାଳୀ ହେଇଥିବ। ଜାଣିବାକୁ ପାଇଲା କି ସେ ଜଣେ ବହୁତ ବଡ଼ ନେତା। ପୁଣି ଭାବିଲା, ସେ ଯଦି ନେତା ହୁଅନ୍ତା, ଭଲ ହେଇଥାନ୍ତା। ଲୋକଟି ସେଇ ସ୍ୱପ୍ନରେ ନେତା ହେଇଗଲା। ହଜାର ହଜାର ଲୋକ ତା ପଛରେ। ଭାବିଲା, ସେ ବହୁତ ବଡ଼ ଲୋକ ହେଇଗଲା। ଖରା ଦିନର ସମୟ। ପ୍ରଚାର ପାଇଁ ବାହାରକୁ ଯାଇଥାଏ। ପ୍ରଚାରରେ ବୁଲୁ ବୁଲୁ ତାକୁ ଖରା ବହୁତ କାଟିଲା। ଭାବିଲା, ଖରା ତ ସୂର୍ଯ୍ୟ ଦେଉଛି, ତାମାନେ ସୂର୍ଯ୍ୟ ସବୁଠୁ ଶକ୍ତିଶାଳୀ। ସେ ସୂର୍ଯ୍ୟ ହେବାକୁ ଚାହିଁଲା ଆଉ ହେଇଗଲା ମଧ୍ୟ। ଦିନେ କଳା ବାଦଲ ଆକାଶରେ ଢାଙ୍କି ଦେଲା। ସୂର୍ଯ୍ୟ ଆଉ କିରଣ ଦେଇପାରିଲା ନାହିଁ। ଲୋକଟି ପୁଣି ଭାବିଲା, ନା, ସୂର୍ଯ୍ୟଠାରୁ କଳା ବାଦଲ ହିଁ ଶକ୍ତିଶାଳୀ। ଆଉ ସେ କଳା ବାଦଲ ହେବା ପାଇଁ ମଧ୍ୟ ଚାହିଁଲା। ଇଚ୍ଛା ଅନୁସାରେ ହେଇଗଲା ମଧ୍ୟ। ଥରେ ବହୁତ ଜୋର ପବନ ହେଲା। ଆକାଶରେ ଢାଙ୍କିଥିବା କଳା ବାଦଲ ସବୁ ଠେଲି ନେଇଗଲା। ଭାବିଲା, କଳା ବାଦଲ ଠାରୁ ତ ପବନ ଶକ୍ତିଶାଳୀ। ଯାହାକୁ ପାରି ତାକୁ ମନ ଇଚ୍ଛା ଉଡ଼େଇ ନେଇପାରିବ। ଲୋକଟି ପବନ ହେବାକୁ ମଧ୍ୟ ଚାହିଁଲା। ଯେତେବେଳେ ଯେମିତି ଇଚ୍ଛା ପବନ ବହିଲା। ଘର ଦ୍ୱାର, ଜିନିଷପତ୍ର ସବୁ ଉଡ଼େଇ ନେଇଗଲା। ଗଛପତ୍ର ସବୁ ଭାଙ୍ଗି ଚୁରମାର କରିଦେଲା। କିନ୍ତୁ ଗୋଟେ ପାହାଡ଼ର କିଛି କ୍ଷତି କରିପାରିଲା ନାହିଁ। ପୁଣି ଭାବିଲା, ପବନ ଠାରୁ ତ ଏ ପାହାଡ଼ ବେଶୀ ଶକ୍ତିଶାଳୀ। ଭାବିଲା, ସେ ପାହାଡ଼ ହେଇଥିଲେ ଭଲ ହେଇଥାନ୍ତା। ଆଉ ହେଇଗଲା ମଧ୍ୟ ବିରାଟ ପାହାଡ଼। ଦିନେ ଏମିତି ଆରାମରେ ଶୋଇଥାଏ। ହଠାତ୍ କିଛି ଶବ୍ଦ ତା କାନକୁ ଶୁଭାଗଲା। ତାକୁ ଆଘାତ ଦେଲା ପରି ଅନୁଭୂତ ହେଲା। ଭାବିଲା, କିଏ କରୁଛି? ସେ ପାହାଡ଼ ଠାରୁ ଶକ୍ତିଶାଳୀ ହେଇଥିବ। ଜାଣିବାକୁ ପାଇଲା କି ଜଣେ ପଥର ଫଟଉଥିବା ଲୋକ ତା ଦେହରେ ଥିବା ପଥର ଗୁଡ଼ିକୁ ହାତୁଡ଼ିରେ ପିଟି ଫଟଉଛି। ତାକୁ ଆଘାତ ଲାଗୁଛି, ମାନେ ସେ ପଥର ଫଟଉଥିବା ଲୋକଟା ହିଁ ଶକ୍ତିଶାଳୀ। ଏଥର କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ପଥର ଫଟେଇବା ଲୋକ ହେଇପାରିଲା ନାହିଁ। ବହୁତ କଷ୍ଟ ପାଇଲା ସ୍ୱପ୍ନରେ। ହଠାତ୍ ନିଦ ଭାଙ୍ଗିଗଲା। ଉଠିକି କିଛି ସମୟ ବସିଲା। ଲୋକଟି ଭାବିଲା, ଆରେ, ସେ ତ ନିଜେ ପଥର ଫଟେଇ ଜୀବିକା ନିର୍ବାହ କରେ, ତାହେଲେ ସେ ହିଁ ଶକ୍ତିଶାଳୀ। ତେବେ ବନ୍ଧୁ, ଆମେ କେବେ ହେଲେ ନିଜକୁ ଛୋଟ ମନେ କରିବା ଉଚିତ ନୁହଁ। କାହିଁକି ନା ଜୀବନ ଜିଉଁଛୁ ମାନେ ଆମେ ହିଁ ଶକ୍ତିଶାଳୀ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଥିଲେ କଣେ ଲାଇକ୍ କରି ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇପାରିବେ। ଜୟ ଜଗନ୍ନାଥ।